ଗୋବିନ୍ଦ ସାହୁ ସୁଇସାଇଡ୍ ସସ୍ପେନ୍ସ ମାଜିଷ୍ଟ୍ରେଟ୍ ଏବଂ ତଦନ୍ତକାରୀ ଟିମ୍ ଉପସ୍ଥିତିରେ ଆଜି କରାଯିବ ପୋଷ୍ଟମର୍ଟମ୍ ହତ୍ୟା ନା ଆତ୍ମହତ୍ୟା ଆସିବ ରିପୋର୍ଟ ବଲାଙ୍ଗୀରରେ ପହଞ୍ଚି ତଦନ୍ତ ଆରମ୍ଭ କଲା କ୍ରାଇମ୍ବ୍ରାଞ୍ଚ ଟିମ୍ ସେଭଳି ସନ୍ଦେହ ବଢ଼ାଇଲା ପଶ୍ଚିମାଞ୍ଚଳ ଡିଆଇଜିଙ୍କ ବୟାନ ପୁଣି ଘେରିଲା କରୋନା ଚିନ୍ତା ସତର୍କ କଲେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସତର୍କ କରାଇ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କରୋନାର ଚତୁର୍ଥ ଲହର ଆଶଙ୍କା କରି ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ପରାମର୍ଶ ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବିୟ ଆଜିଠୁ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ ଗଣନା କାର୍ଯ୍ୟରେ ସାମିଲ ଚିଲିକା ଡିଭିଜନର 18 ଟିମ୍ ତିନି ଦିନ ଧରି ଚାଲିବ ଗଣନା କାର୍ଯ୍ୟ ମଧ୍ୟାହ୍ନ 12 ପର୍ଯ୍ୟନ୍ତ ହ୍ରଦରେ ଡଙ୍ଗା ଏବଂ ଲଞ୍ଚ ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ରାଜ୍ୟରେ ଶୀତଲହରୀ ଜାରି ଥରୁଛି ଉପକୂଳରୁ ପାଞ୍ଚ ରାତ୍ରିକାଳୀନ ତାପମାତ୍ରାରେ 4-5 ଡିଗ୍ରୀ ହ୍ରାସ ପ୍ରଭାବରେ ଶୀତର ପ୍ରକୋପ ବୃଦ୍ଧି ଆହୁରି 3 ଦିନ ଯାଏ ହାଡ଼ଭଙ୍ଗା ଜାଳରେ ଥରିବେ ରାଜ୍ୟବାସୀ ବିସିସିଆଇ ପକ୍ଷରୁ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ଆପେକ୍ସ କାଉନ୍ସିଲ୍ ମିଟିଂ ପୂର୍ବାହ୍ନ 11:00 ଭିସି ଜରିଆରେ ବସିବ ବୈଠକ ନୂଆ ଚୟନକର୍ତ୍ତା କମିଟି ଗଠନ ଭିନ୍ନ ଫର୍ମାଟ୍ରେ ନେତୃତ୍ୱ ପରିବର୍ତ୍ତନ ନେଇ ହୋଇପାରେ ଆଲୋଚନା ଗୋବିନ୍ଦ ସାହୁ ସୁଇସାଇଡ୍ ସସ୍ପେନ୍ସ ମାଜିଷ୍ଟ୍ରେଟ୍ ଏବଂ ତଦନ୍ତକାରୀ ଟିମ୍ ଉପସ୍ଥିତିରେ ଆଜି କରାଯିବ ପୋଷ୍ଟମର୍ଟମ୍ ହତ୍ୟା ନା ଆତ୍ମହତ୍ୟା ଆସିବ ରିପୋର୍ଟ ବଲାଙ୍ଗୀରରେ ପହଞ୍ଚି ତଦନ୍ତ ଆରମ୍ଭ କଲା କ୍ରାଇମ୍ବ୍ରାଞ୍ଚ ଟିମ୍ ସେଭଳି ସନ୍ଦେହ ବଢ଼ାଇଲା ପଶ୍ଚିମାଞ୍ଚଳ ଡିଆଇଜିଙ୍କ ବୟାନ ପୁଣି ଘେରିଲା କରୋନା ଚିନ୍ତା ସତର୍କ କଲେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସତର୍କ କରାଇ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କରୋନାର ଚତୁର୍ଥ ଲହର ଆଶଙ୍କା କରି ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ପରାମର୍ଶ ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବିୟ ଆଜିଠୁ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ ଗଣନା କାର୍ଯ୍ୟରେ ସାମିଲ ଚିଲିକା ଡିଭିଜନର 18 ଟିମ୍ ତିନି ଦିନ ଧରି ଚାଲିବ ଗଣନା କାର୍ଯ୍ୟ ମଧ୍ୟାହ୍ନ 12 ପର୍ଯ୍ୟନ୍ତ ହ୍ରଦରେ ଡଙ୍ଗା ଏବଂ ଲଞ୍ଚ ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ରାଜ୍ୟରେ ଶୀତଲହରୀ ଜାରି ଥରୁଛି ଉପକୂଳରୁ ପାଞ୍ଚ ରାତ୍ରିକାଳୀନ ତାପମାତ୍ରାରେ 4-5 ଡିଗ୍ରୀ ହ୍ରାସ ପ୍ରଭାବରେ ଶୀତର ପ୍ରକୋପ ବୃଦ୍ଧି ଆହୁରି 3 ଦିନ ଯାଏ ହାଡ଼ଭଙ୍ଗା ଜାଳରେ ଥରିବେ ରାଜ୍ୟବାସୀ ବିସିସିଆଇ ପକ୍ଷରୁ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ଆପେକ୍ସ କାଉନ୍ସିଲ୍ ମିଟିଂ ପୂର୍ବାହ୍ନ 11:00 ଭିସି ଜରିଆରେ ବସିବ ବୈଠକ ନୂଆ ଚୟନକର୍ତ୍ତା କମିଟି ଗଠନ ଭିନ୍ନ ଫର୍ମାଟ୍ରେ ନେତୃତ୍ୱ ପରିବର୍ତ୍ତନ ନେଇ ହୋଇପାରେ ଆଲୋଚନା